ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 31 ତାରିଖରେ ବଙ୍ଗୋପସାଗରରେ ଆହୁରି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ପ୍ରବଳ ବର୍ଷା। ଫ୍ରେଣ୍ଡ ଚାଲନ୍ତୁ ଏ ଖବର ସମ୍ପୂର୍ଣ୍ଣ ରିପୋର୍ଟ ଦେଖିବା ଆମେ ଭିଡିଓ ମାଧ୍ୟମରେ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ପାଣିପାଗର ଖବର ଉପରେ। 31 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 31ରୁ 2 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଉ ଯାଜପୁର। ଏହି 6ଟି ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 31 ତାରିଖରେ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଲଗାଣ ବର୍ଷାରେ 6 ଦିନ ହେଲା ସୁବର୍ଣ୍ଣପୁର ଅଞ୍ଚଳର ଗାଁଗୁଡ଼ିକ ପାଣି ଘେରରେ ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଉତ୍ତର ଉପକୂଳ ଲାଗି ରହିଥିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଗତ 24 ଘଣ୍ଟା ଧରି ଗୋଟିଏ ଜାଗାରେ ସ୍ଥିର ରହିଛି। ସମୁଦ୍ର ପତନର 7.6 କିଲୋମିଟର ଉଚ୍ଚାରେ ରହିଥିବା ଏହି କ୍ଷେତ୍ର ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। କୋରାପୁଟ ସମେତ 6 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ 13ଟି ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ନନ୍ଦପୁରରେ 140 ମିଲିମିଟର ବର୍ଷା ହୋଇଥିବା ବେଳେ ଜୟପୁରରେ 130 ମିଲିମିଟର, ଲମତାପୁଟରେ 110 ମିଲିମିଟର, ସେହିଭଳି ମୟୂରଭଞ୍ଜରେ 110 ମିଲିମିଟର, ବାଲେଶ୍ୱର ଭୋଗରାଇରେ 110 ମିଲିମିଟର, କଳାହାଣ୍ଡିରେ 110 ମିଲିମିଟର ବର୍ଷା ହୋଇଛି। ଆଜି ସକାଳେ 8:30ରୁ ସନ୍ଧ୍ୟା 5:30 ମଧ୍ୟରେ ଭବାନୀପାଟଣାରେ ସର୍ବାଧିକ 60.8 ମିଲିମିଟର ବର୍ଷା ହୋଇଥିବା ବେଳେ ନବରଙ୍ଗପୁରରେ 28.4 ମିଲିମିଟର, କୋରାପୁଟରେ 22 ମିଲିମିଟର, ରାଉରକେଲାରେ 19 ମିଲିମିଟର, ନୟାଗଡ଼ରେ 15 ମିଲିମିଟର, ଟିଟିଲାଗଡ଼ରେ 14.2 ମିଲିମିଟର, କଟକରେ 12.8 ମିଲିମିଟର ଓ ଭୁବନେଶ୍ୱରରେ 3.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗକୁ ଆଉ ଏକ ଲଘୁଚାପ ଆସୁଥିବାରୁ ବର୍ଷାର ସମ୍ଭାବନା ଅଧିକ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାକୁ ଲାଗିଛି। ଆଜି 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତ ଫ୍ରେଣ୍ଡ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଏହି ଖବର ସମ୍ପୂର୍ଣ୍ଣ ରିପୋର୍ଟକୁ ବୁଝିପାରିଥିବେ। ତ ଫ୍ରେଣ୍ଡ ଦେଖା ହେବ ନେକ୍ସଟ ଭିଡ଼ିଓରେ।